ମାନଙ୍କୁ ସ୍ୱାଗତ ଏବଂ ଶୋଭାବନ୍ଦନ ସରସ୍ୱତ ଶିଶୁ ବିଦ୍ୟାମନ୍ଦିର ତରଫରୁ ଅନଲାଇନ୍ ମାଧ୍ୟମରେ ଏହି ଭିଡ଼ିଓ କ୍ଲାସ୍କୁ ସମସ୍ତଙ୍କୁ ଅଭିନନ୍ଦନ। ହେଲେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଆମେ DPP ବହିର ଲକ୍ଷ୍ୟ ପରିଚୟ, ସଂଖ୍ୟାର କ୍ରମ ଆଉ ସଂଖ୍ୟା ପରିଚୟ ତିନିଟା କ୍ଲାସ୍ ଯାଇଥିଲା, ଭାଗ ଏକ, ଭାଗ ଦୁଇ, ଭାଗ ତିନି। ତୁମେମାନେ ନିଶ୍ଚିତ ଭାବରେ ତିନିଟା କାଳାଂଶକୁ ଦେଖି ଆଉ ଅଭ୍ୟାସ ପୁସ୍ତିକାର ଦତ୍ତ ଥିବା ଅଭ୍ୟାସ କାର୍ଯ୍ୟକୁ ଖାତାରେ କରିନେଇଥିବ ଏବଂ ଅଭ୍ୟାସର ଅତିରିକ୍ତ ପ୍ରଶ୍ନ କିଛି ଦିଆଯାଇଥିଲା କାର୍ଯ୍ୟକ୍ରମ ତାକୁ ମଧ୍ୟ କରିସାରିଥିବ। ଆଜି ପୂର୍ବ କାଳାଂଶରେ କହିଥିଲି ଯେ ମାନସାଙ୍କ ବହିର ସଂଖ୍ୟା ପରିଚୟ, ତା ଯେଉଁ ସଂଖ୍ୟା ଅଛି ସେଇ ସଂଖ୍ୟା ପରିଚୟର ପ୍ରଥମ ଏକ ନମ୍ବର ଠାରୁ ମୁଁ ଗୋଟି ଗୋଟି କରିକି ତୁମକୁ ପ୍ରତ୍ୟେକ ନମ୍ବର ବୁଝାଇଦେବି ଏବଂ କିଛି ଅତିରିକ୍ତ ପ୍ରଶ୍ନ ବି ମଧ୍ୟ ଦେବି, ତାକୁ ନିଜେ ଖାତାରେ କରିବା। ଆଉ ଏ କାଳାଂଶ ଦେଖିବା ପୂର୍ବରୁ ସମସ୍ତେ ନିଜ ପାଖରେ ନିଜର ଗଣିତ ଖାତା, କଲମ ଏବଂ ଗଣି ମାନସାଙ୍କ ବହି ପାଖରେ ରଖିବା ଏବଂ ଠିକ୍ ଭାବରେ ବୁଝିବା, ମାନସାଙ୍କୁ ଗୋଟି ଗୋଟି କରି କରିବା। ପ୍ରଥମେ ଏକ ନମ୍ବର ପିଲେ ରହିଛି ଏକ ଲକ୍ଷ ତିନି ଅଙ୍କ ଦୁଇ ହଜାର ଚାରିଶହ ପଞ୍ଚଷଠିକୁ ଆମେ କେତେ ପ୍ରକାର ପଢ଼ିପାରିବା ତା ମଧ୍ୟ କରିଦେଇ ଦେଖିବା। ଏକ ଲକ୍ଷ ତିନି ଅଙ୍କ ଦୁଇ ହଜାର ଚାରିଶହ ପଞ୍ଚଷଠି, ତେର ଅଙ୍କ ଦୁଇ ହଜାର ଚାରିଶହ ପଞ୍ଚଷଠି, ଶହେ ବତିଶ ହଜାର ଚାରିଶହ ପଞ୍ଚଷଠି, ଏକ ହଜାର ତିନିଶହ ଚବିଶ ଶହ ପଞ୍ଚଷଠି, ଏକ ତେର ହଜାର ଦୁଇଶହ ଛୟାଳିଶ ଦଶ ପାଞ୍ଚ। ଏକୁ ଆମେ ପାଞ୍ଚ ପ୍ରକାର ପଢ଼ିପାରିବା। ଏଇ ଯେଉଁ ପାଞ୍ଚ ପ୍ରକାର ପଢ଼ିପାରିବା ନିମନ୍ତ ପ୍ରଶ୍ନ ଦିଆଯାଇଛି, ଗୋଟେ ଦିଆଯାଇଛି ତିନି ଲକ୍ଷ ଚାରି ଅଙ୍କ ଦୁଇଶହ ଅଠଷଠି ଫୁଲ ହେଲା, ତିନି ଲକ୍ଷ ଚାରି ଅଙ୍କ ଦୁଇ ହଜାର ଛଅଶହ ପଞ୍ଚାଅଶୀ, ସାତ ଲକ୍ଷ ଚାରି ଅଙ୍କ ତିନି ହଜାର ଦୁଇଶହ ବାଷଠି, ଆଠ ଲକ୍ଷ ଚାରି ଅଙ୍କ ତିନି ହଜାର ଦୁଇଶହ ଷୋହଳ। ଏ ନିମ୍ନଲିଖିତ ସଂଖ୍ୟାକୁ ଆମେ ଏଇଭଳି କେତେ ପ୍ରକାର ପଢ଼ିପାରିବା ନିଜ ନିଜ ଖାତାରେ କରିବା। ପିଲା ଦିଆଯାଇଛି ଏକ ନିୟୁତ କେତେ ଶହ, ଏକ ନିୟୁତ ଲେଖିଲେ ବାମ ପାଖରୁ ସତ ଘର ପାଖରେ କମା ଦେଇଦେବେ, ଦେଲା ଆମର ଏଇଠି ପଢ଼ିବା ଏକ ଦଶ ଶହ ହଜାର ଅଙ୍କ ତାହେଲେ ଏକ ଅଙ୍କ ଶହ। ତିନି ନମ୍ବର ସେଭଳି ଦେଖିବା ହେଉଛି ଏକ କୋଟିରେ ଯେତେ କୋଟି ଶୂନ ଅଛି ତେଇଶ ଡାହାଣରେ ସେତେ କୋଟି ଶୂନ ଲେଖିଲେ ତାହା ଶହେର କେତେ ଗୁଣ ହେବ। ଦେଖିବା ଏକ କୋଟିରେ ସାତଟି ଶୂନ ଅଛି, କେତୋଟି ଶୂନ ଅଛି ସାତଟି, ତାହେଲେ ତେଇଶ ଲେଖିଲେ ତେଇଶର ଡାହାଣ ପାଖ କେଉଁଟା ଯେ ଏ ପାଖରେ ଆମେ କ'ଣ ତାହେଲେ ଏଇ ପାଖ, ଏଇ ପାଖରେ ଆମେ ସାତଟି ଶୂନ ଦବା। ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ସାତଟା ଦେଲେ ଏଇ ସଂଖ୍ୟାଟି ହଜାରର କେତେ ଗୁଣ, ସଂଖ୍ୟାଟି କେତେ ପାଇଲେ ନା ଆମେ ପାଇଲେ ତେଇଶ କୋଟି। ଯେତେବେଳେ ତେଇଶ କୋଟି ପାଇଲେ ତେଇଶ କୋଟିଟି ହଜାରରେ କେତେ ଗୁଣ, ତାହେଲେ ତେଇଶ କୋଟିକୁ କ'ଣ କରିବା ନା ତେଇଶ କୋଟି ହଜାର ଗୁଣ। କେତେ ହେଲା ପିଲେ ହେଲା ହେଉଛି ଏକ ଦଶ ଶହ ହଜାର ହେଲା ହେଉଛି ତେଇଶ, ଦୁଇ ଲକ୍ଷ ତିରିଶ ହଜାର, ଦୁଇ ଲକ୍ଷ ତିରିଶ ହଜାର ପିଲା ବୁଝିଲା। ଚାରି ନମ୍ବର, ଚାରି ନମ୍ବର ଦିଆଯାଇଛି ପନ୍ଦର ହଜାର ତେଇଶ ଶହ ଆଠ ଅକ୍ଷରରେ ଲେଖ, ଅକ୍ଷରରେ ଲେଖ।
ପିଲେ ଏ କ୍ୱେଶ୍ଚନ ଥିଲା କେତେ ଥିଲା 15,23,818 ଲେଖ ଲେଖିବା ତାହେଲେ 15,000 ମିଶାଣ 23 ମିଶାଣ 8 ଶେଷରେ ହେଲା କେତେ ନା 17,308 ଏଇ 17,308 ଆମେ ଲେଖିବା କେତେ ନା 17,308 ପିଲେ ତିନି ନମ୍ବର ଚାରି ନମ୍ବର ବୁଝିପାରିଲ ସେହିଭଳି ପାଞ୍ଚ ନମ୍ବର ବୁଝିବା ପାଞ୍ଚ ନମ୍ବର ଦିଆଯାଇଛି ଉମା ଦେଇ ଲେଖ ଏଟା ନିଜେ ଆମେ କରିପାରିବା ପୂର୍ବକାଳରେ ମୁଁ କମା ବ୍ୟବହାର ଶିଖେଇ ଦେଇଥିଲି ଯେ କମା ବ୍ୟବହାର ଯୋଗୁଁ ଚାରିଟି ସୋପାନ ଅଛି ପ୍ରଥମେ ଏକ ଦଶମ ଶତକ ପାଖରେ କମା ଦିଆଯିବ ତାପରେ ହଜାର ଅଙ୍କ ତାକୁ ହଜାର ବୋଲି ପଡ଼ିବା ଏବଂ ଲକ୍ଷ ଆଉ ନିୟୁତ ଲକ୍ଷ ବୋଲି ପଡ଼ିବା ଶେଷଟି ହେଉଛି କୋଟି ଏଇ କମା ବ୍ୟବହାର ଭାବରେ ମୁଁ କିଛି ସଂଖ୍ୟା ଲେଖି ଦେଉଛି ତାକୁ ନିଜେ ଘର ପାଖରେ କରିବା
शास्त्र में मंदिर रही थी कहते हैं मना 50 संख्या नोटा हले एक लक्ष्य मिले एक लक्ष्य परण 50 ऐसी वो आठ नंबर दे दी औचार हो तो जे सस्मान कहते हैं जी पूर्व राय में पढ़ले जे एक कोटि रे जत भी सुनना अछि 23 रे सत भी सुनना रही की पढ़ले एटा ठीक सही वाली आगर लिखवा औचार है होय तो जत भी सुनना रही की लेकिन तार संख्या को हम पढ़ी दो ता मध्ये आइ नंबर सर प्रथम है जे 1000 है ओई तो सस्मान में कह दिया है पर आगे लिखवा 1000 है ओई तो जे सस्मान एक ¡Gracias!
দ্বিতীয় চারি হচ্ছে দ্বিতীয় চারি মূল্য
25 नंबर पिले बिचार बुझिबा
3. কোন সংখ্যা কো আমি তাকো বিষয় কি একক বিশিষ্ট সংখ্যা করিবা বা একক বিশিষ্ট সংখ্যা করে সে দত সংখ্যা এক বিচার মধ্য হই থাকে তাহলে অর্থ আমাদের সূত্র রয়েছে কোন সেই অঙ্ক কো ন দ্বারা ভাগ করে দেয় એટલે কেতে ন দ্বারা যদি ভাগ করে দবা ভাগস্থ সে যাহা পড়িব সে দত সংখ্যা হবে যদি আপনি সহজ বিধান জাঁবা তবে তা সূত্র হচ্ছে কম না কোণী সংখ্যা আমি যদি ন দ্বারা ভাগ করে দেওয়া ভাগ শেষ যা পড়ব সে দত সংখ্যার বিধান এটি আমি গোটে উদাহরণ দেখা দিয়েছি এগার এক বিশাল এক সান দুই তা দত সংখ্যার বিধান দেওয়া ন কথা কহিলি এগার হরণ ন দেখা এগার ଆଉ ପ୍ରଥମ ମାସିକ ପରୀକ୍ଷା ଦ୍ୱିତୀୟ ମାସିକ ପରୀକ୍ଷା ଜୁଲାଇ ମାସ